ଦିନରେ ମୁଣ୍ଡରେ ତିଲକ ଓ ଗେରୁଆ ବସ୍ତ୍ର ପିନ୍ଧୁଥିବା ଏହି ଭଦ୍ରବ୍ୟକ୍ତି ରାତି 12ଟାରେ ଏକ ନାରୀ ସହ ଧରା ପଡ଼ିଛନ୍ତି। ଧରା ପଡ଼ିଲା ପରେ ନାରୀକୁ ଭଉଣୀର ପରିଚୟ ଦେଉଛନ୍ତି। ଦେଖିଲେ ମନେ ହେଉନି ଭଉଣୀ ପରି। ପଚାରିବାରୁ ମୋବାଇଲ ଫୋନକୁ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛି ହିନ୍ଦୁ ବିରୋଧୀ ଭାଇରସର ମୁଖ୍ୟ ସଞ୍ଜୟ ବିଶ୍ୱାସ। ଦେଖନ୍ତୁ ତାର ଅସଲି ମୁଖା। ହିନ୍ଦୁ ନାମରେ କଳଙ୍କ, ଓଡ଼ିଶାରେ ଆସି କାୟା ବିସ୍ତାର କରୁଛି। ରାଜବୀରଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଛି। ଦାରା ସିଂଙ୍କୁ ଜେଲରୁ ବାହାର କରିବା ନାମରେ ଠକେଇ, ଗୋମାତାଙ୍କ ଫିଲ୍ମ ନାମରେ ଠକେଇ, ଗାଡ଼ି ପାଇଁ ଠକେଇ, କ୍ୟାମେରା କିଣିବା ନାମରେ ଠକେଇ, ହିନ୍ଦୁ ନେତାଙ୍କ ବିରୋଧରେ ଷଡ଼ଯନ୍ତ୍ର। ରାତିରେ ଝିଅ ଦଲାଲି, ଦିନରେ ଗୋରୁ ବେପାରୀ। ହେଲେ ମାଳ ମାଳ ଥାନାରେ ଏତଲା ଥାଇ ମଧ୍ୟ ଖୁଲମ ଖୁଲା ବୁଲୁଛି ଏ ଦଲାଲି। କିନ୍ତୁ ତା ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। କ'ଣ ପାଇଁ? ସତରେ କ'ଣ ଅଫିସରମାନେ ଏହିସବୁକୁ ପ୍ରଶ୍ରୟ ଦେଉଛନ୍ତି? ଜଣାପଡ଼ିଛି ଭଦ୍ରକରେ ଗୋଟେ ସ୍ତ୍ରୀ, ଯାଜପୁରରେ ଗୋଟେ ସ୍ତ୍ରୀ, ଆଉ ଏବେ କିନ୍ନରମାନଙ୍କୁ ମଧ୍ୟ ବ୍ୟବସାୟରେ ଲଗାଉଛି। ସାବଧାନ ହେଇଯାଆନ୍ତୁ, ଦେଖି ରଖନ୍ତୁ ଏହି ଚେହେରାକୁ। କେବେ ବି କୋଉ ଷଡ଼ଯନ୍ତ୍ରର ଶିକାର ଆପଣମାନେ ବି ହେଇପାରନ୍ତି। ଆଗକୁ ସତର୍କତା ଅବଲମ୍ବନ କରନ୍ତୁ।